ସେମାନେ କିଛି ନ ଚିନ୍ତା କରି ପୋଖରୀ ଭିତରକୁ କୁଦା ମାରିଲେ ନା। ତାପରେ କ'ଣ କଲେ? କୁହ। ପାଣି ଭିତରେ ପହଁରିଲେ ନାଇଁ ମାଙ୍କଡ଼ଟି। ମାଙ୍କଡ଼ଟି କ'ଣ କହିଲା? ଆଡ଼େ କୁଆଡ଼େ ଗଲ ଜହ୍ନ ଖୋଜୁଛି ନାଇଁ ପାଣି ଭିତରେ। ଅନ୍ୟ ଗଛ ଉପରେ କହିଲେ ତାର କୁଦା ବୋଧେ ସେ ଡରିଗଲା ନାଇଁ। ଡରିଲା ନା ସେ ମାଙ୍କଡ଼ଟା। କୁଦା ଝୁଡ଼ୁବୁଡ଼ରେ ମାଙ୍କଡ଼ଟି ଗଛକୁ ଚଢ଼ି ଅନ୍ୟ ଡାଳରେ ବସିଲା ନାଇଁ। କିଛି ସମୟ ଗଲା, ମାଙ୍କଡ଼ଟି ପୁଣି ଦେଖିଲା ପୋଖରୀ ଭିତରେ ଜହ୍ନଟିଏ। ଆଉ ଥରେ ଦେଖିଲା ନାଇଁ, ଗଛ ଉପରେ ଚଢ଼ିଲା, ଦେଖିଲା ଜହ୍ନଟିଏ ଅଛି। ଜହ୍ନ ବାରମ୍ବାର ଅତି ପାଖରେ ଦେଖି ପୁଣି ଇଚ୍ଛା ହେଲା ଯେ ତାଙ୍କୁ ଧରିବା ପାଇଁ ସେ ମାଙ୍କଡ଼ଟି ନାଇଁ। ସେଥିରେ ସେମାନେ ଗୋଟିଏ ନୂଆ ଯୋଜନା କଲେ। କ'ଣ ଯୋଜନା କଲେ? କଲାବେଳେ ଚୁପଚାପ କଥା ହେଲେ ଯେ ହୁଏତ ଜହ୍ନ ଶୁଣି ନଥିବେ ହେଲା। ସେମାନେ କହିଲେ ଜହ୍ନ ଶୁଣି ନଥିବେ। କୋଉମାନେ ଯୋଜନା କଲେ? ମଙ୍କି ମାଙ୍କଡ଼ ନାଇଁ। ସେମାନେ ମାନେ କି କଲେ? ସ୍ଥିର କଲେ ଜଣେ ଅନ୍ୟ ଜଣକୁ ହାତ ଧରାଧରି ଗଛରୁ ଲୁଟିବେ ହେଲା। ଜଣକୁ ଧରିବେ। ତାପରେ କ'ଣ କଲେ? ସେଇପରି ଯୋଜନା କରି ସେମାନଙ୍କର ଆରମ୍ଭ କଲେ ଜହ୍ନ ଧରାଧରି। ଯେତେବେଳେ ଯାଏ ବୁଢ଼ା ମାଙ୍କଡ଼ଟିଏ ଗଛରେ ଥାଇ ସେମାନଙ୍କୁ କାମ ଦେଖୁଥିଲା। କେଉଁ ଦେଖୁଥିଲା? ବୁଢ଼ା ମାଙ୍କଡ଼। ସେମାନେ ହାତ ଧରି କହି ଡାଳରେ ଲୁଟୁଥିବା ବେଳେ ପ୍ରଥମେ ମାଙ୍କଡ଼ଟି ଧରିଥିବା ଡାଳଟି ହଠାତ୍ କିସ ହେଲା? ସେ ଡାଳଟା ଭାଙ୍ଗିଲା। ଦେଖି କ'ଣ କଲେ? ପାଣିରେ ପଡ଼ିଲେ ନାଇଁ। ତାପରେ ଦେଖିଲ ତ ମାଙ୍କଡ଼ର ମାନେ ବୁଦ୍ଧି କେମିତି ନାଇଁ। ପାଣିରେ ବୁଡ଼ି ଗଲେ। ଜହ୍ନ କି ଧରି ଦିଏ ନା।